କର୍ଣ୍ଣାଟକରେ ବଢ଼ୁଛି କଂଗ୍ରେସର ବଳ, ଆଉ ଖସୁଛି ଫୁଲ ଦଳ। ଛିଡ଼ିବାରେ ଲାଗିଛି ଗୋଟିଏ ପରେ ଗୋଟିଏ ପଦ୍ମ ପାଖୁଡ଼ା, ଆଉ ହାତ ସହ ଯୋଡ଼ି ହେଉଛନ୍ତି ବରିଷ୍ଠ ଓ ଅଭିଜ୍ଞ ନେତା। ରବିବାର ବିଜେପିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିବା ବେଳେ ଆଜି କଂଗ୍ରେସରେ ସାମିଲ ହୋଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଜଗଦୀଶ ସେଟାର। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ପିସିସି ସଭାପତି ଡିକେ ଶିବକୁମାର ଓ ବରିଷ୍ଠ ନେତାଙ୍କ ଉପସ୍ଥିତିରେ କଂଗ୍ରେସରେ ସାମିଲ ହେଲେ ସେଟାର। ହୁବାଲି ବିଧାନସଭା ଆସନରୁ କଂଗ୍ରେସ ସମର୍ଥନରେ ଏଥର ଲଢ଼ିବେ ଜଗଦୀଶ ସେଟାର। ଏହା ପୂର୍ବରୁ 8 ଜଣ ବିଧାୟକ ବିଜେପି ଛାଡ଼ିଥିବା ବେଳେ କଂଗ୍ରେସରେ ସାମିଲ ହୋଇଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଲକ୍ଷ୍ମଣ ସାବଡ଼ି। ତେବେ ନଜର ପକାଇବା, ସେଟାର କଂଗ୍ରେସରେ ମିଶିବା ପରେ କଂଗ୍ରେସକୁ କ'ଣ ଫାଇଦା ହେବ ଏବଂ ବିଜେପିରୁ କ'ଣ କ୍ଷତି ହେବ। 6 ଥର ବିଧାୟକ ଥିବା ସେଟାରଙ୍କ ପ୍ରତି ରହିଛି ଜନତାଙ୍କ ବିପୁଳ ସମର୍ଥନ। ଏହାସହ ଲିଙ୍ଗାୟତ ସମୁଦାୟର ଜଣେ ପ୍ରଭାବଶାଳୀ ନେତା ହେଉଛନ୍ତି ଜଗଦୀଶ ସେଟାର। କର୍ଣ୍ଣାଟକରେ ସମୁଦାୟ ଜନସଂଖ୍ୟାର 18% ହେଉଛନ୍ତି ଲିଙ୍ଗାୟତ। କୁହାଯାଏ, ଏହି ସମୁଦାୟର ଲୋକେ ହିଁ ନିର୍ଣ୍ଣୟ କରନ୍ତି ରାଜ୍ୟରେ ସରକାର କିଏ ଗଢ଼ିବ। ଏହି କାରଣରୁ ରାଜ୍ୟ ବିଜେପିରେ ହଇଚଇ ସୃଷ୍ଟି ହୋଇଛି। କର୍ଣ୍ଣାଟକର 110 ବିଧାନସଭା ଆସନ ଉପରେ ରହିଛି ଲିଙ୍ଗାୟତ ଗୋଷ୍ଠୀଙ୍କ ପ୍ରଭାବ। 1956ରେ ଭାଷାଗତ ଭିତ୍ତିରେ ରାଜ୍ୟର ପୁନର୍ଗଠନ ହୋଇଥିଲା, ଆଉ ସେବେଠାରୁ ହିଁ ଏଠାରେ ଲିଙ୍ଗାୟତ ଗୋଷ୍ଠୀଙ୍କ ଦବଦବା ରହିଆସିଛି। ଆଉ ଏପର୍ଯ୍ୟନ୍ତ 8 ମୁଖ୍ୟମନ୍ତ୍ରୀ ଲିଙ୍ଗାୟତ ସମୁଦାୟର ହିଁ ରହିଆସିଛନ୍ତି। ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ବସବରାଜ ବୋମାଇ ମଧ୍ୟ ଲିଙ୍ଗାୟତ ସମୁଦାୟର। କିନ୍ତୁ ବୋମାଇଙ୍କ ଅପେକ୍ଷା ଲିଙ୍ଗାୟତ ଭୋଟର୍ସଙ୍କ ଉପରେ ୟେଦୁରପ୍ପା ଓ ସେଟାରଙ୍କ ଦବଦବା ଅଧିକ ରହିଛି। ଏହାସହ ଲିଙ୍ଗାୟତ ସମୁଦାୟର ଲୋକେ ସେମାନଙ୍କ ଧର୍ମ ସ୍ୱତନ୍ତ୍ର ବୋଲି ଘୋଷଣା କରିବା ପାଇଁ ଭିନ୍ନ ଭିନ୍ନ ସମୟରେ ଦାବି ରଖି ଆସୁଥିବା ବେଳେ ଆସନ୍ତା ନିର୍ବାଚନରେ କଂଗ୍ରେସ କ୍ଷମତାକୁ ଆସିଲେ ଦାବି ପୂରଣ ପ୍ରତିଶ୍ରୁତି ଦେଇଛନ୍ତି ପୂର୍ବ ମୁଖ୍ୟମନ୍ତ୍ରୀ ତଥା କଂଗ୍ରେସ ନେତା ସିଦ୍ଧରମେୟା। ତେଣୁ ସେଟାର କଂଗ୍ରେସରେ ମିଶିବା ପରେ ଏହାର ସୁଫଳ କଂଗ୍ରେସକୁ ଯିବା ସହ ବିଜେପି ହାତରୁ ଦକ୍ଷିଣ ଭାରତର ଏକମାତ୍ର ରାଜ୍ୟ ଖସିଯାଉଥିବା ନେଇ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି।